ଗାଈ ସିଏ କହିବ ମୋର ପା ହଉନି କୋଉ ଗୋଟାକ ସିଏ ଜାଣିଛି ତାକୁ କହୁ ଗୋଟେ ଗୋଡ ସେଇଠି ଖରା ହେଇକି ରହୁଛି ଆଉ ଗୋଟେ ପଛକୁ ନିର୍ବାଚନ ଜୁଆରେ ନ ହେଇ ତମେ ତ କଣ ଅଣ୍ଟା ଭାଗୁନି ଏଇ କଥା ଆଉ ଯୋଉ ଗୋଟେ ଏମିତି କର ସେଇ ସକାଶେ ମୋ ଗୋଡ଼ ଭାଙ୍ଗି ଏମିତି ପୁରା ଏଇଟା ତ ସାଧା ଆଉ କେମିତି ନା ଗୋଟେ ବାଡି ଧରିକି ବାଡ଼ି ଧରି ଯାଉ ବାଡ଼ି 12 ମାସ ନା ନାଇଁ ପୌରାଣ ନା ବନ୍ଧେଇ ଯୋଉ ହଁ ଏମିତି बहु जड़ते सुखी जाए ଖତାଇ ହେଉଛୁ ମତେ ଖତାଇ ହେଉଛୁ ମତେ ଏ ଖପରା ମୁଣ୍ଡାକୁ କହିବି କେତେ ହଇବା ଖାଇ ବଡ ତଳ ଲୋକ ଛିଣ୍ଡଳ ବୁଢୀ ବାଳିଆ ନହିରେ ବୁଢୀ ଡାହାଣୀ କି Alo छोकरुनी नाली टोकी छोकरुनी नाली टोकी ये झिका चिलालो दारी चहटी तू तो लंबालू लंबरी पेटी केलुनी लो अरे जड़ा जड़ा मुनी छुई जड़ा जड़ा मुनी छुई जड़ा जड़ा आखी करू छुई ଆର କଥା ନ ଚୁଡ଼ା ଜଳ ଜଳା ନ ଚୁଡ଼ା ଯୋଡ଼େ ଆଖି ତୋର କରିବି କଣା ତୁ ତ ହୋଇଛି ধর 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 ধর